ଘାଣ୍ଟ ତରକାରୀ ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଆଉ ଆମ ସମସ୍ତଙ୍କର ଅତି ପ୍ରିୟ ମଧ୍ୟ। ଆମେ ବିଭିନ୍ନ ପୂଜା ପର୍ବରେ ଭିନ୍ନ ଭିନ୍ନ ପ୍ରକାର ଘାଣ୍ଟ ତରକାରୀ ବନେଇଥାଉ। ଆଜି ଆମେ ବନେଇବା ଘୁଡ଼ୁଘୁଡ଼ିଆ ତରକାରୀ ବା ଶାମ୍ବଦଶମୀ ଘାଣ୍ଟ, ଯେଉଁଟାକି ଆମେ ବିଭିନ୍ନ ପିଠାପଣା ସହିତ ଏ ତରକାରୀକୁ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଇଥାଉ। ମୁଁ କେମିତି ଘାଣ୍ଟ ତରକାରୀ ବନାଏ, ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଆପଣ ବି ଏମିତି ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଶାମ୍ବଦଶମୀ ଘାଣ୍ଟରେ ଗୋଟେ ସ୍ପେଶାଲ ପରିବା ପଡ଼ିଥାଏ, ଯେଉଁଟାକି ଶିମ୍ବ। ଏଠି ମୁଁ 150 ଗ୍ରାମର କାଟିକି ନେଇଛି। ତ ଏଠି ଦେଖନ୍ତୁ, 5 ପାଖୁଡ଼ା କୋବିକି ମୁଁ ବଡ଼ ବଡ଼ ସାଇଜ୍ର ଏଠି କାଟିକି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ 2ଟା ପୁଆ ସାରୁ, ଆଉ 10ଟା ପାଖାପାଖି ଝୁଡ଼ୁଙ୍ଗକୁ ଏଠି କାଟିକି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ମୂଳା କାଟିକି ନେଇଛି। ତ ମୂଳା ଆଉ ଶିମ୍ବ ନିଶ୍ଚିନ୍ତ ପକାଇବେ ଏ ଘାଣ୍ଟରେ। ତ ଏଠି 150 ଗ୍ରାମର ମାଟି ଆଳୁକୁ ମୁଁ ଏଠି କାଟିକି ନେଇଛି। ଆଉ ଏତେ ଅଲଗା ପରିବା ମୁଁ ଆପଣଙ୍କୁ ପଛରେ ଦେଖାଉଛି। ଏଠି ଦେଖନ୍ତୁ, ଚାରି ପ୍ରକାର ଡାଲିକି ମୁଁ ଏଠି ଗୋଟେ ହୁଇସିଲ୍ ଦେଇ ପ୍ରେସରରେ ଏଠି ନେଇଛି। ବେଶୀ ଅତ୍ୟଧିକ ସିଝେଇବେନି। ଏଠି 20 ଗ୍ରାମ ଲେଖା ମୁଁ ଏ ଡାଲିକି ନେଇଛି। କାବୁଲି ବୁଟ, ମଟର ଆଉ କଳା ଚଣା ଆଉ ବୁଟ ଡାଲି, ଆକୁ ଭେଦେଇ ଦେବେ ରାତିରେ। ତ ଆକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେବେ, ଅତ୍ୟଧିକ ବିଲକୁଲ ସିଝେଇବେନି। ତ ମୁଁ ଏଟାକୁ ଥଣ୍ଡା କଲା ପରେ ଆପଣଙ୍କୁ ଦେଖେଇଲି। ତ ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାରରେ 3 ବଡ଼ ଚାମଚ ମୁଁ ଏଠି ନଡ଼ିଆ କୋରା ଦେଇଦେଉଛି। ତ 1.5 ଇଞ୍ଚର ଅଦା ଏଠି ଦେଇଦେବା। ଆଉ ଏଠି ଗୋଟେ ଛୋଟ ଚାମଚ ମୁଁ ଗୋଲମରିଚ ଦେଇଦେଇଛି, 17-18ଟା ପାଖାପାଖି ଗୋଲମରିଚ ହେବ। ତ 2ଟା କଞ୍ଚା ଲଙ୍କା ଏଠି ଦେଇଦେବା। ତ କିଛି ପାଣି ଦେଇକି, 2-3 ଚାମଚ ପାଖାପାଖି ପାଣି ଦେଇକି ଆକୁ ଗୋଟେ ପୁରା ଫାଇନ୍ ପେଷ୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ଆକୁ ବାଟିକି ଗୋଟେ ବାଉଲକୁ ଏଠି ବାହାର କରିଦେଉଛି। ତ ଆକୁ ଆମେ ସାଇଡ଼ରେ ରଖିଦେବା ଏବେ। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ମୁଁ ଏଠି ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ବଦଳରେ ଆପଣ ତେଲ ଦେଇପାରିବେ, କିନ୍ତୁ ଘିଅରେ ଯଦି ବନେଇବା ନା, ତା ଟେଷ୍ଟ ବହୁତ ହି ଅଲଗା ଆସିବ, ବହୁତ ହି ଟେଷ୍ଟି ଆସିବ। ତ ଏଠି ଦେଖନ୍ତୁ, ପ୍ରଥମେ ଯେଉଁ ପରିବା ଟିକେ ଲାଳୁଆ ଥାଏ, ମାଟି ଆଳୁ, ସାରୁ, ଆମେ ସେଗୁଡ଼ା ଏଠି ଦେଇଦେବା ଆଳୁ। ତ ଏଟାକୁ ଦେଇକି ଆମେ ଆକୁ ଟିକେ ଭାଜିଦେବା ପ୍ରଥମେ। ତ ଏଟାକୁ ଟିକେ ଭାଜିଦେଲା ପରେ ଆମେ ଏଠି କ'ଣ କରିବା? କୋବି ଆଡ଼୍ କରିଦେବା। ଫୁଲକୋବିକି ଏଠି ଦେଇଦେବା। ଗୋଟେ ମିନିଟ୍ ଭାଜିଦେବା, ଟିକେ କଲର୍ ଯେମିତି ଚେଞ୍ଜ ହେଇଯିବ। ତ ଆମେ ଏଠି ଫୁଲକୋବିଟା ଦେଇଦେବା। ଫୁଲକୋବି ପକାଇ ସାରିକିରି ଗୋଟେ ମିନିଟ୍ ଆମେ କ'ଣ କରିବା? ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା, ଯେମିତିକି ଏତିକି ପରିବାଟା ନା ଭଲକି ଟିକେ ଭାଜି ହେଇଯିବ। ଫୁଲକୋବି ଟିକେ ଭାଜି ହେଇଗଲେ ବି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, 2ଟା ପୋଟଳକୁ ମୁଁ ଏମିତି କାଟିକି ଦେଇଛି। ପୋଟଳ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟା ସ୍କିପ୍ କରିପାରିବେ। କିନ୍ତୁ ଯେହେତୁ ଆମେ ଘାଣ୍ଟ ବନାଉଛୁ, ଆମେ ବିଭିନ୍ନ ପ୍ରକାର ପରିବା ବି ଏଠି ପକାଇଥାଉ। ଯାହା ଘରେ ଆଭେଲେବୁଲ୍ ଥିବ, ଆପଣ ଏଠି ପକାଇ ପାରିବେ ପରିବା। ତ ତାପରେ ମୁଁ ଏଠି ଝୁଡ଼ୁଙ୍ଗ ଆଉ ଶିମ୍ବ ଦେଇଦେଇଛି। ତ ଆକୁ ପକାଇକି ଆମେ ଆଉ ଟିକେ ଭାଜିବା। ଆଉ ଶାମ୍ବଦଶମୀ ଘାଣ୍ଟର ଗୋଟେ ସ୍ପେଶାଲ୍ ଥାଏ ଯେ ଶିମ୍ବ ଆଉ ମୂଳା ନିଶ୍ଚିନ୍ତ ପଡ଼ିଥାଏ, ଯେଉଁଟାକି ତରକାରୀକି ବହୁତ ହି ଟେଷ୍ଟି ବି ବନେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଏଠି ମଟର, ଗ୍ରୀନ୍ ମଟର ଦେଇଦେଇଛି। ତ ଗ୍ରୀନ୍ ମଟର କିଛି ଦେଲା ପରେ ଆମେ ଆକୁ ଆଉ ଟିକେ ଏମିତି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ ଆଉ ଗୋଟେ ଗୋଟେ ପରିବା ପକାଇକି ଆମେ ତାକୁ ଭାଜିବା। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଦେଇଥିଲି ଆଉ ଏଠି କଖାରୁ, ମୁଁ ଏଠି 200 ଗ୍ରାମ ପାଖାପାଖି କଖାରୁ ଦେଇଦେଇଛି। କଖାରୁ ପରିମାଣ ଟିକେ ଅଧିକା ରହିବ ଘାଣ୍ଟରେ। ତ ଆକୁ ପକାଇକି ଆମେ ଟିକେ ଭାଜିବା, ପୁଣି ଟିକେ ଗୋଟେ ମିନିଟ୍ ପାଖାପାଖି ଭାଜିଦେବା। ତ ଏଠି ଦେଖନ୍ତୁ, ପରିବା ଯାକ ଭଲକି ଏଠି ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେଇଛି, କାହିଁକିନା କଢ଼େଇରେ ଜାଗା ହେବନି ଆମେ ପାଣି ଦେଲେ। ତ ଏଠି ଦେଖନ୍ତୁ, ପରିବାରୁ ଅଧା ଇଞ୍ଚ ଉପରକୁ ଯେମିତି ପାଣି ରହିବ, ଆମେ ସେମିତି ପାଣି ଦେବା ଦେଖିକି। ତ ସେଇ ଅନୁସାରେ, ପରିବା ଅନୁସାରେ ଆପଣ ହଳଦୀ, ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଦେଇଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଆକୁ ଭଲକି ଟିକେ ମିଶାଇ ଦେବା। ମିଶାଇ ଦେଇକି ଆକୁ ପୁରା ଟକମକ ହେଇକି ଫୁଟିବା ପାଇଁ ଛାଡ଼ିଦେବା। ଭଲକି ଯେତେବେଳେ ଫୁଟିଯିବ ନା, ଫୁଟିଗଲା ପରେ ଆମେ କ'ଣ କରିବା? ଆମେ ଆଉ ଅଲଗା ପରିବା ଏଠି କିଛି ଆଡ଼୍ କରିବା। ଯେଉଁ ମୂଳା ଆମେ କାଟିକି ରଖିଥିଲେ, ଏଠି ଦେଇଦେବା। ଆଉ କିଛି ବନ୍ଧାକୋବି, ଦେଖନ୍ତୁ, ବନ୍ଧାକୋବି ଗୋଟେ ମୁଠା ପାଖାପାଖି ବନ୍ଧାକୋବି ଦେଉଛି। ବନ୍ଧାକୋବି ନିଶ୍ଚିନ୍ତ ପକାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ବନ୍ଧାକୋବି ଦେଇଦେଲି। ଆଉ ବାଇଗଣ, ଆଉ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ମୁଁ ଏଠି ରଖିଥିଲି, ଆଉ ଗୋଟେ ବଡ଼ ସାଇଜ୍ର କଦଳୀକି ମୁଁ ହଳଦୀ ପାଣିରେ ଏଠି ପକାଇ ରଖିଥିଲି, ତ ସେଇଟା ଏଟା ଦେଇଦେଲି। ତ ଆଉ ଯେଉଁ ଆମେ ପେଷ୍ଟ କରିକି ରଖିଥିଲେ ନଡ଼ିଆଟାକୁ, ତ ସେଇଟା ଏଠି ଦେଇଦେବା। ଆକୁ ଭଲକି ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ବିଲକୁଲ ଲୋ ଫ୍ଲେମ୍ କରିବେନି। ବାଇଗଣ ନହେଲେ କଇଁଥା ହେଇଯିବ, ପୁରା ଟାଣ ଟାଣ ଲାଗିବ। ତ ପୁରା ହାଇ ଫ୍ଲେମ୍ରେ ଦେଇଦେବା। ତାପରେ ଯେଉଁ ଚଣା ଆମେ ରଖିଥିଲେ, ତ ସେଇଟା ଏଠି ପକାଇଦେବା। ପକାଇ ଦେଇକିରି ଗ୍ୟାସ୍ ଫ୍ଲେମ୍ରେ ହାଇ ରଖିକି ଆକୁ ଭଲକି ଟକମକ ହେଇକି ଫୁଟିବାକୁ ଛାଡ଼ିଦେବା। ତାପରେ ଆକୁ ଆମେ କ'ଣ କରିବା? କଭର୍ କରିକି କିଛି ସମୟ ରଖିଦେବା, 5-7 ମିନିଟ୍। ଏଇଠି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ପରିବାଟା ଟିକେ ସିଝି ଆସିଲେ ଆମେ ଏଇଠି ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା। କାଟିକି ମୁଁ ଏଇଠି ଦେଇଦେଇଛି। ଟମାଟୋ ଟିକେ ଯଦି ଅଧିକା ଦେବେ ନା, ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଆକୁ ମୁଁ କଭର୍ କରିକିରି 8ରୁ 10 ମିନିଟ୍ ରଖିଦେଇଥିଲି, ଯେମିତିକି ପରିବାଟା ଭଲକି ସିଝିବ। ଆଉ ଏଠି ଆଳୁ, ମାଟି ଆଳୁ, ସାରୁ ଆପଣ ଟିକେ ଚେକ୍ କରିଦେବେ। ଏଇଟା ଯଦି ସିଝି ଯାଇଥିବ, ଜାଣିବେ ସବୁ ପରିବା ଆପଣଙ୍କର ସିଝି ଯାଇଛି। ତ ଆକୁ ସିଝିଗଲା ପରେ ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ଦେଇଦେଉଛି। ଗୁଡ଼ଟା ଦେଇଦେଲେ ତରକାରୀ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ସବୁକୁ ବାଲାନ୍ସ କରିବ। ତ ବିଲକୁଲ ବି ମିଠା ଆସିବନି, ନିଶ୍ଚିନ୍ତ ପକାଇକି ଦେଖିବେ। ଗୁଡ଼ ପକାଇଲା ପରେ ଏଇଠି ଆମେ ଆଉ ଟିକେ ଆକୁ ଫୁଟେଇ ଦେବା, ଭଲକି ମିଶାଇ ଦେବା ଆଉ 1-2 ମିନିଟ୍ ପାଖାପାଖି ଆମେ ଫୁଟେଇ ଦେବା। ତାପରେ ଆ ଦେହରେ ଗୋଟେ ତଡ଼କା ଦେବା। ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନରେ 1 ବଡ଼ ଚାମଚ ଘିଅକୁ ମୁଁ ଭଲକି ଗରମ କରିଦେଇଥିଲି। ତ ତିନିଟା ଶୁଖିଲା ଲଙ୍କା ଦେଇଦେଲି ଆଉ 1 ବଡ଼ ଚାମଚ ଏଠି ଜିରା ଦେଇଦେବା। ତ ଜିରାଟା ଯେମିତି ଟିକେ ଭଲକି ଫୁଟି ଆସିବ ନା, ଆମେ କ'ଣ କରିବା, ଏ ତଡ଼କାଟାକୁ ପକାଇଦେବା ତରକାରୀରେ ଆଉ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିଦେବା, ଯେମିତିକି ତଡ଼କାର ସ୍ମେଲଟା ପୁରା ତରକାରୀରେ ରହିଯିବ। ତ 1 ମିନିଟ୍ ପାଖାପାଖି ଛାଡ଼ିଦେବା। ତାପରେ ଆମେ ତା କଭର୍ ଖୋଲିକି ଏଠି ଦେଖନ୍ତୁ, ତଡ଼କାଟା ଆମର ରେଡ଼ି ହେଇଗଲା। ପକାଇକି ତାକୁ ଭଲକି ଟିକେ ମିଶାଇ ଦେବା। ତ ଏଇଠି ଦେଖନ୍ତୁ, ଚାରିଟା ପାଖାପାଖି ଶୁଖିଲା ଲଙ୍କା ଆଉ 1.5 ଚାମଚ ପାଖାପାଖି ଜିରାକୁ ମୁଁ ଏଇଠି ଭାଜିକି ଗୁଣ୍ଡ କରିକି ରଖିଥିଲି। ତ ସେଇଟା ଏଇଠି ଦେଇଦେଉଛି। ଆଉ ଜିରା ଲଙ୍କା ଗୁଣ୍ଡଟା ବହୁତ ହି ବଢ଼ିଆ ଆସିଥାଏ ଘାଣ୍ଟ ତରକାରୀରେ। ଆପଣ ଏଇଟା ଦେଲା ପରେ ଦେଖିପାରୁଥିବେ, ତରକାରୀର କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଆମେ କିଛି କଲର୍ ଗୁଣ୍ଡ ବି ଏଠି ଦେଇନେ, କିନ୍ତୁ ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ଅଲଗା ଆସିବ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ କିଛି କଟା ଧନିଆ ପତ୍ର ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଇଛି। ଏଠି ଦେଖନ୍ତୁ, ନାଡ଼ି ବଡ଼ି କିଛି ମୁଁ ଏଠି ଛାଣିକି ଦେଉଛି। ଏଇଟା ପୁରା ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚିନ୍ତ ପକାଇବେ, ବହୁତ ହି ବଢ଼ିଆ ଆସିବ ତରକାରୀର ଟେଷ୍ଟଟା। ତ ଆକୁ ଭଲକି ଆମେ ମିଶାଇ ଦେବା। ଏଠି ଆମର ଘାଣ୍ଟ ବନିକି ପୁରା ରେଡ଼ି ହେଇଗଲାଣି। ଆପଣ ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.